ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଡିସ୍କସନ୍ ଆମେ କରିବା ଓଡ଼ିଶା ସରକାରଙ୍କ ତରଫରୁ ଆଗାମୀ 25 ଫେବୃଆରୀ ସୁଦ୍ଧା ସର୍ବମୋଟ 29,726 ଗୋଟି ନୂଆ ଭେକେନ୍ସିର ନୋଟିଫିକେସନକୁ ଆପଣଙ୍କ ରିଲିଜ୍ କରାଯିବ। ତା ସହିତ ବର୍ତ୍ତମାନ ପାଖାପାଖି 10,000ରୁ ଅଧିକ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ମିନି ୱାର୍କରର ଭେକେନ୍ସି ଆସିଛି। ଡିଟେଲ୍ଡ A to Z ସବୁ ଭେକେନ୍ସି ସମ୍ପର୍କରେ ଡିସ୍କସନ୍ କରିବା, ଯାହାକି ଆପଣ ଆଗାମୀ 25 ଫେବୃଆରୀ ସୁଦ୍ଧା ଅନଲାଇନ୍ ଆପ୍ଲାଏ କରିବେ। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଓଡ଼ିଶା ସାରା ସବୁ ସାଙ୍ଗଙ୍କୁ ଲାଇକ୍ ଆଉ ସେୟାର କରିକି ଜଣେଇବେ, ଯୋଉଦ୍ୱାରା କି ସମସ୍ତେ ଜାଣିପାରିବେ ଏବଂ ଉପକୃତ ହେଇପାରିବେ। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଆଉ ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି ଆମର ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପ୍ରେ 1,77,000ରୁ ଅଧିକ ପିଲା ଅଛନ୍ତି। ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେବେ, ଯୋଉଦ୍ୱାରା କି ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି 8895154969 এই ନମ୍ବରରେ ଖାଲି ଆପଣ ହ୍ୱାଟ୍ସଅପ୍ରେ ହାଇ ଲେଖିଦେବେ, ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଅଟୋମେଟିକାଲି ପଳେଇଯିବ। ତା ସହିତ କେମିତି ଆପଣ କ୍ଲାସ୍ କରିବେ ତାର ଲିଙ୍କ୍ ମଧ୍ୟ ପଳେଇଯିବ। ଡେଡିକେଟେଡଲି ପଢ଼ିବା ପାଇଁ ଚାହୁଁଥିଲେ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ଆପଣ ପଢ଼ିପାରିବେ ସବୁଦିନ। ବନ୍ଧୁଗଣ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆଗ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ ଏ ରିସେଣ୍ଟଲି ଆମର ଗୋଟେ ମିଟିଂ ଆମର ବସିଥିଲା। ସେ ମିଟିଂ ଆପଣଙ୍କର ଦେଖିପାରିବେ 15 ଫେବୃଆରୀ ଦିନ ଆପଣଙ୍କର ବସିଥିଲା। ଠିକ୍ ଅଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ବସିଥିଲା। ଯେଉଁ ମିଟିଂରେ ଡିସାଇଡ୍ କରାଗଲା ଯେ ସର୍ବମୋଟ ଆମର ବର୍ତ୍ତମାନ ଭେକେନ୍ସି ରହିଛି ଅଲ୍ ଓଡ଼ିଶାରେ 1,30,152ଟି ଆପଣଙ୍କର ଭେକେନ୍ସି ରହିଛି, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ତରଫରୁ ଅଲରେଡ଼ି 92,838ଟି ପଦବୀର ଏପ୍ରୁଭାଲ୍ ଆପଣଙ୍କର ଅଲରେଡ଼ି ମିଳିସାରିଛି। ଠିକ୍ ଅଛି, ଆଉ ଯେଉଁ ବାକି ରହିଲା 37,314ଟି ଆପଣଙ୍କର ପଦବୀ ହେଲା, ୟାର ଏପ୍ରୁଭାଲ୍ ଆପଣଙ୍କର ମିଳିନାହିଁ। ଏଇ ଯେଉଁ 92,838ଟି ପଦବୀର ଯେଉଁ ଏପ୍ରୁଭାଲ୍ ମିଳିଛି, ସେଇ ଭିତରୁ 88,116ଟିର ରିକ୍ୱେଜେସନ୍ ଅଲରେଡ଼ି ପଠାଯାଇଛି। ରିକ୍ୱେଜେସନ୍ ମାନେ ଯିଏ ଆପଣଙ୍କର ଏକ୍ଜାମକୁ କଣ୍ଡକ୍ଟ କରିବ, ଯେମିତି OSSC, OSSC, OPRB, OPSC, ଏମାନେ ଏଇ ଯେଉଁ ବାକି ଆପଣଙ୍କର ପଦବୀ ରହିଲା, ୟାର ରିକ୍ୱେଜେସନ୍ ଆପଣଙ୍କର ପଠା ହେଇ ନାହିଁ। ତ ଏ ବିଷୟରେ ଆପଣମାନେ ଦେଖନ୍ତୁ ବଗେରା ବଗେରା ସବୁ ଡିପାର୍ଟମେଣ୍ଟ କ'ଣ କ'ଣ କହିଲେ, ନୋଟିସଟାକୁ ଆପଣ ନିଜେ ନିଜେ ପଢ଼ିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଏଥିରେ ଲେଖା ହେଇଛି ଯେ 20,000 ଜୁନିୟର ଟିଚର ଆପଣଙ୍କର ପୋଷ୍ଟିଂ ଅଲରେଡ଼ି କମ୍ପ୍ଲିଟେଡ୍ ଲେଖା ହେଇଛି। ବଟ୍ 20,000 ତ ପଦବୀ ସେମାନେ ଫିଲ୍ଅପ୍ ହିଁ କରିନାହାନ୍ତି। ଏବେ ତ କେସ୍ଟା ଆପଣଙ୍କର ହାଇକୋର୍ଟରେ ହିଁ ଆପଣଙ୍କର ପେଣ୍ଡିଂ ଅଛି, ତାର ରେଜଲ୍ୟୁସନ୍ ଆସିଲା ପରେ ହିଁ ଯାହା ହେବ। ଠିକ୍ ଅଛି, ତାପରେ 6,025ଟି ଆପଣଙ୍କର ଯେଉଁ LTR ପଦବୀ, এইটা OSSCକୁ ଆପଣଙ୍କର ପଠା ହେଇନାହିଁ। ଟୁ ବି ସେଣ୍ଟ ଲେଖା ହେଇଛି, ପଠା ହେଇନି, ପଠା ହେବ। କାହିଁକି ନା OSSC କ'ଣ କରେ ଦେଖନ୍ତୁ, ଗୋଟେ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଆଉ ଗୋଟେ କରେନି। ଏବେ ଯେଉଁ ଆମର ଯେଉଁ ହିନ୍ଦୀ ଟିଚର ଆପଣଙ୍କର ରହିଛି, ତା ସରିନି ପୁରାପୁରି, ଯେପର୍ଯ୍ୟନ୍ତ ସରିନି ସେ ପର୍ଯ୍ୟନ୍ତ ହେବନି। ଠିକ୍ ଅଛି, ହେଲା। ତେଣୁ କରିକି ଏଇଟା ଅଟୋମେଟିକାଲି ଆପଣଙ୍କର OSSC ଆପଣଙ୍କର କନେକ୍ଟ କରିବ। ତାପରେ SSB ତରଫରୁ ଅଲରେଡ଼ି ଆମର ଯେଉଁ ରହିଛି ହାଇସ୍କୁଲ ଟିଚର ଆପଣଙ୍କର SSB TGT ପାଇଁ, ତାର ଅଲରେଡ଼ି ଆପଣଙ୍କର ଆପ୍ଲାଏ ଚାଲିଛି। ତ ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ, ଆଫ୍ଟର ଡିଟେଲ ଡିସ୍କସନ୍ ଫଲୋଇଂ ଡିସିସନ୍ ୱେଆର୍ ଟେକେନ୍। କ'ଣ ଡିସିସନ୍ ଆପଣଙ୍କୁ ନିଆହେଇଛି ଦେଖନ୍ତୁ, process for recruitment for the remaining about 29,726 vacant position of 6 departments should be fast tracked। ଜଲ୍ଦି ଆପଣଙ୍କର କରାଯିବ। ତା ସହିତ ଦେଖନ୍ତୁ, all steps must be taken for ensuring advertisement of vacancies by 25 February 2024। 25 ଫେବୃଆରୀ ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ଭେକେନ୍ସି ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ବାହାର କରିବା ପାଇଁ ଆପଣଙ୍କର କୁହାଯାଇଛି। ଆଉ ତା ସହିତ ଆପଣଙ୍କର କୁହାଯାଇଛି ଯେ GA and PG department may consult with chief election officer whether recruitment related advertisement can be made during model code of conduct or not। କାହିଁକି ନା କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବ, ଯେମିତି ଇଲେକ୍ସନ୍ ଡେଟ୍ ଡିକ୍ଲେୟାର ହେବ ସେଇ ସମୟରେ ଆପଣଙ୍କୁ କରିହେବନି। ତେଣୁକରି ଗଭର୍ଣ୍ଣମେଣ୍ଟକୁ କୁହାଯାଇଛି ଯେ ଆପଣ ଚିଫ୍ ଇଲେକ୍ସନ୍ ଅଫିସର ସହିତ ଆପଣ କନସଲ୍ଟ କରିବେ ଯେ ସେହି ସମୟରେ ବି କିଛି ନୋଟିଫିକେସନ୍କୁ କଢ଼ାଯାଇପାରିବ କି। ଠିକ୍ ଅଛି, ତ ଦେଖନ୍ତୁ ଆମେ ୱେଟ୍ କରିବା 25 ଫେବୃଆରୀ ସୁଦ୍ଧା ଆପଣଙ୍କର କ'ଣ କ'ଣ ସବୁ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ବାହାରିଯିବ। ବହୁତ ସାରା, ଯେମିତିକି ଏଗୁଡ଼ା ତ ଆମର ଅଲରେଡ଼ି ଫିକ୍ସ ହେଇକି ରହିଛି,
ଏଇ ଯୋଉ ଭେକେନ୍ସି ଆମର 3000 ସମଥିଙ୍ଗ ଭେକେନ୍ସି ଇଏ ଆପଣଙ୍କର ଅଲରେଡି ଫିକ୍ସ ଅଛି। ଯେମିତି ଆପଣ ଜାଣିଥିବେ ଏଇ ଯୋଉ ଭେକେନ୍ସି ରହିଲା ଆମର ସିପିଏସସି ସବ୍ ଇନ୍ସପେକ୍ଟର ଭେକେନ୍ସି 25 ଫେବୃଆରୀରୁ ହିଁ ଆପଣମାନେ ଆପ୍ଲାଏ କରିବେ ଟେଣ୍ଟେଟିଭଲି। ହୁଏତ 2 ଦିନ ପୂର୍ବରୁ ହେଇପାରେ କିମ୍ବା 2 ଦିନ ପରେ ହେଇପାରେ। 609ଟି ପଦବୀ ଅଛି। ଖାଲି +3 ପାସ୍ ଆପଣଙ୍କର ଦରକାର। ତାପରେ ଦେଖନ୍ତୁ କନେଷ୍ଟବଳ ପାଇଁ ତ ଖାଲି 10th ପାସ୍ ଆପଣମାନେ କରିଥିଲେ କରିପାରିବେ। ଠିକ୍ ଅଛି। 1513ଟି ପଦବୀ ରହିଛି। ଜୁନିୟର କ୍ଲର୍କ ପାଇଁ +2 କିମ୍ବା +3 ପଦ ମାଗିପାରେ 177ଟି। ଡ୍ରାଇଭର ପାଇଁ 405ଟି। କମ୍ୟୁନିକେସନ କନଷ୍ଟେବଲ କମ୍ୟୁନିକେସନ ପାଇଁ ମଧ୍ୟ ଖାଲି 10th ପାସ୍ ଆପଣଙ୍କର 300ଟି ପଦବୀ ଏଗୁଡ଼ା ଆପଣମାନେ କରିବେ। ତା ସହିତ ଆଉ କ'ଣ କ'ଣ ଭେକେନ୍ସି ବି ସେମାନେ ଏଡ୍ କରିକି ଆପଣଙ୍କର ବାହାର କରିଦେବେ। ଯେତିକି ବି ପେଣ୍ଡିଂ ଭେକେନ୍ସି ରହିଛି 25 ଫେବୃଆରୀ ସୁଦ୍ଧା ଆପଣଙ୍କର ବାହାରି ଯାଇପାରେ ଆଡଭର୍ଟାଇଜମେଣ୍ଟ। ଠିକ୍ ଅଛି ନା। ତାପରେ ଆପଣଙ୍କର ଏଇଠି ଦେଖନ୍ତୁ ଏଆର୍ଆଇ ଓମିନ୍ର କିଛି ନୂଆ ପଦବୀ ମଧ୍ୟ ଆପଣଙ୍କର ଏଡ୍ ହେଇପାରେ। ଠିକ୍ ଅଛି। ତାପରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଏଥିରେ ଯଦି ଏଇ LTR ମଧ୍ୟ ଆପଣଙ୍କର ହୁଏତ ଆସିଲେ ଆପଣଙ୍କର ଆସିପାରେ। ଯଦି ସେଟା ଏଡ୍ ହେଲା ଦେନ୍ ଏପଟେ 3000ଟି ପଦବୀ, ଏପଟେ ଆପଣଙ୍କର 6000 ଆଉ 3000 ଆପଣଙ୍କର ଏପଟେ ହିଁ 9000 ଆପଣଙ୍କର ହେଇଗଲା। ତାପରେ ଆମର ଯୋଉ ଡାଟା ଏଣ୍ଟ୍ରି ଅପରେଟର ରହିଛି 7142ଟି। ତ ମେ ବି ଆପଣଙ୍କର ଏଇ ଯୋଉ 7142ଟି ଆପଣଙ୍କର OSSC ଆପଣଙ୍କର କନେକ୍ଟ କରିବ ଡାଟା ଏଣ୍ଟ୍ରି ଅପରେଟର ପାଇଁ। ତ ଏହାର ବି ଆପଣଙ୍କର ହୁଏତ ବାହାରି ଯାଇପାରେ। ଠିକ୍ ଅଛି। ତ 25 ଫେବୃଆରୀ ଆପଣମାନଙ୍କୁ ବେଶୀ ୱେଟ୍ କରିବା ପାଇଁ ପଡ଼ିବନି। ସନ୍ଡେ ସୁଦ୍ଧା ଆପଣମାନେ ବହୁତ ସାରା ଆଡଭର୍ଟାଇଜମେଣ୍ଟକୁ ଦେଖିପାରିବେ। ଏଇଠି ଲେଖା ହେଇଛି 25 ଫେବୃଆରୀ, ତା ମାନେ ବି ନୁହେଁ ଯେ ଖାଲି 25 ଫେବୃଆରୀ ହିଁ ବୋଲି। ବଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେହେତୁ ଇଲେକ୍ସନ ଆଗକୁ ଅଛି ତେଣୁକରି ଆମେ ଏକ୍ସପେକ୍ଟ କରିବା। ଠିକ୍ ଅଛି। ଏବେ ନେକ୍ସଟ ଭେକେନ୍ସି ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର ଏବଂ ଆପଣଙ୍କର ରହିଛି ଅଙ୍ଗନବାଡ଼ି ମିନି ୱାର୍କରର। ମ୍ୟାକ୍ସିମମ୍ ଲୋକମାନେ ଏଇ ଭେକେନ୍ସି ଗୁଡ଼ାକୁ ଜାଣିପାରୁନାହାନ୍ତି। ଆଉ ଯେଉଁ ଲାଷ୍ଟ ଡେଟ୍ ପୂର୍ବରୁ ନା ଏପ୍ଲାଏ ବି କରିପାରୁନାହାନ୍ତି। ଯେମିତି ଦେଖନ୍ତୁ ଢେଙ୍କାନାଳ ଜିଲ୍ଲାରେ ଏବେ ଅଙ୍ଗନବାଡ଼ି ୱାର୍କରର ବର୍ତ୍ତମାନ ଦେଖନ୍ତୁ କେତୋଟି ଭେକେନ୍ସି ଆପଣଙ୍କର ଖାଲି ଅଛି 16ଟି। କିନ୍ତୁ କେହି ଜାଣିପାରୁନାହାନ୍ତି। ଆଜି ଆପଣଙ୍କର 21 ଫେବୃଆରୀ ଲାଷ୍ଟ ଡେଟ୍ ଅଛି। ଦେଖନ୍ତୁ ଏଗୁଡ଼ା ଯିଏ ଜାଣିଥିବ ସିଏ ହିଁ ଆପଣଙ୍କର ଆପ୍ଲାଏ କରିପାରିବ, ଯିଏ ଜାଣିନି ସିଏ ଆପ୍ଲାଏ ବି କରିପାରିବନି। ହେଲା। 22 ତାରିଖ ଦେଖନ୍ତୁ ଲାଷ୍ଟ ଡେଟ୍ ଅଛି। ତ ଲାଷ୍ଟ ଡେଟ୍ ପୂର୍ବରୁ ଯଦି ଆପଣଙ୍କର ଗାଁରେ ମନେ ରଖନ୍ତୁ ଏଇଠି ଲେଖା ହେଇଛି ଦେଖନ୍ତୁ କାହା ଘର ଠାରୁ କାହା ଘର ମଧ୍ୟରେ ଆପଣ ଯଦି ସେଇ ଘର ଭିତରେ ଅଛନ୍ତି ମାନେ ସେ ଏରିଆରେ ଅଛନ୍ତି ଆପଣ ନିଜ ଗାଁରେ ଅଙ୍ଗନବାଡ଼ି ୱାର୍କର କିମ୍ବା ଅଙ୍ଗନବାଡ଼ି ହେଲ୍ପର ଆକାରରେ ଚାକିରି କରିପାରିବେ। ଖାଲି +2 ପାସ୍ ଆପଣଙ୍କର ଦରକାର। ମାର୍କ ବେସିସରେ ସିଲେକ୍ସନ ହବ। ଝିଅମାନେ ଖାଲି ଆପ୍ଲାଏ କରିପାରିବେ। ଆଉ କେବଳ ନିଜ ଗାଁରେ ହିଁ ଆପ୍ଲାଏ କରିପାରିବେ। ଯେଉଁ ଲେଖା ହେଇଛି ଏଇ ଗାଁରୁ ଏଇ ଗାଁ ବୋଲି। ଆପଣଙ୍କର କାମ କ'ଣ ରହିବ? ଆପଣ କେବଳ ସିମ୍ପଲି ଗୁଗୁଲରେ ସର୍ଚ୍ଚ କରିବେ AWC ଅଙ୍ଗନବାଡ଼ି ସର୍ଚ୍ଚ କରିବେ। ଯେଉଁ ପ୍ରଥମ ୱେବସାଇଟ୍ଟି ଆସିଲା ୟା ଉପରେ ଆପଣ କ୍ଲିକ୍ କରିବେ। ନିଜ ଜିଲ୍ଲାକୁ ଆପଣ ଚୁଜ୍ କରିବେ। ଯାହା ଆପଣଙ୍କର ଜିଲ୍ଲା ଅଛି ଚୁଜ୍ କଲେ ତାପରେ ଦେଖନ୍ତୁ ଏଇଠି AWW ମାନେ ଅଙ୍ଗନବାଡ଼ି ୱାର୍କର, AWH ମାନେ ଅଙ୍ଗନବାଡ଼ି ଆପଣଙ୍କର ହେଲ୍ପର, AWM ମାନେ ଅଙ୍ଗନବାଡ଼ି ମିନି ୱାର୍କର ସର୍ଚ୍ଚ କରିବେ। ଯେ ଦେଖନ୍ତୁ ଯଦି ଏଠି ଆପଣଙ୍କର ସରିଯାଇଛି ଦେନ୍ ଆପଣଙ୍କର ଆଉ ନାହିଁ। ୱେଟ୍ କରିବେ ଆପଣଙ୍କୁ ପୁଣି ନୂଆ ଭେକେନ୍ସି ଆସିବ। ଯଦି ଆପଣଙ୍କର ଅଛି ଦେନ୍ ଆପଣଙ୍କୁ ଅଟୋମେଟିକାଲି ଶୋ କରିଯିବ। ଦେଖନ୍ତୁ ଏଗୁଡ଼ା ଦେଖିପାରୁଛନ୍ତି କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଭରି ଭରିକି ରହିଛି। ଆପଣ କାଇଣ୍ଡଲି ସାଙ୍ଗମାନଙ୍କୁ ଜଣାନ୍ତୁ। ଠିକ୍ ଅଛି। ଯୋଉଦ୍ୱାରା କି ସମସ୍ତେ ଉପକୃତ ହେଇପାରିବେ। ତା ସହିତ ଆମେ ଜାଣିଛେ OSSCର ବର୍ତ୍ତମାନ RI ARI ଓମିନ୍ ଅଙ୍ଗନବାଡ଼ି ସୁପରଭାଇଜର ଲାଷ୍ଟ ଡେଟ୍କୁ ଇନକ୍ରିଜ୍ କରାହେଇଛି। ବଟ୍ ଆପଣମାନେ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଛନ୍ତି ଏବେ ଆପଣ ଲଗ୍ଇନ୍ କଲେ ଶୋ କରୁନି। ତ ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ। ଆଉ ନୂଆ ଆପ୍ଲାଏ ମଧ୍ୟ ଆପଣଙ୍କର ହେଉନି। ତ ଟିକେ ଆମେ ୱେଟ୍ କରିଦେବା। ଯଦି ଆପଣଙ୍କର ହେଉଛି ବହୁତ ହି ଭଲ, ନହେଲେ ତ ପୁଣି ଆପଣଙ୍କର ଟ୍ୱିଟ୍ କରିବା ପାଇଁ ପଡ଼ିବ। ଆପଣ କହିବେ ସାର୍ କାହିଁକି? ଆରେ ଡେଟ୍ ବଢ଼େଇଲେ ହେବନି ନା, ପିଲାମାନେ ଆପ୍ଲାଏ କରିବା ଦରକାର। ଡେଟ୍ ଆପଣଙ୍କର ଦେଖନ୍ତୁ ବଢ଼ା ହେଇଛି କେବେରୁ, କିନ୍ତୁ ପିଲାମାନେ କ'ଣ ଆପ୍ଲାଏ କରିପାରୁଛନ୍ତି କି? ପିଲାମାନେ ତ ଆପ୍ଲାଏ କରୁନାହାନ୍ତି ନା। ତେଣୁ କରିକି ସରକାରଙ୍କୁ ଜଣେଇବା ନିହାତି ଜରୁରୀ ଯେ ଖାଲି ଡେଟ୍ ବଢ଼େଇଲେ ହୁଏନି, ପିଲାମାନେ ଆପ୍ଲାଏ ବି କରିବା ଦରକାର। ଯଦି ପିଲାମାନେ ଆପ୍ଲାଏ କରି ହିଁ ପାରୁନାହାନ୍ତି ତ ଡେଟ୍ ବଢ଼େଇକି କ'ଣ ଲାଭ? ରାଇଟ୍। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ଧନ୍ୟବାଦ।